ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାର ଲାଗିଛି। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର କଣିହାଁ ବନାଞ୍ଚଳରେ। କଣିହାଁ ବନାଞ୍ଚଳରେ ବର୍ତ୍ତମାନ 49ଟି ହାତୀ ଘୁରି ବୁଲୁଛନ୍ତି, ଫଳରେ ଚାଷୀ କୂଳ ଏବେ ଚିନ୍ତାରେ ଅଛନ୍ତି। ଆମେ ଏବେ ସିଧାସଳଖ ଦୃଶ୍ୟ ଦେଖେଇବୁ, ଦେଖନ୍ତୁ ଏହି ଜମିକୁ ହାତୀ ଆସେ। ସନ୍ଧ୍ୟା ହେଲେ ଏହି ଜମିକୁ ଚାଷୀର ଧାନ ଚାଷକୁ ନଷ୍ଟ କରେ ହାତୀ, ଏବଂ ଏଠି କଣିହାଁ ଅଞ୍ଚଳରେ ପାଖାପାଖି 50ଟି ହାତୀ ଅଛନ୍ତି, ଏବଂ ହାତୀ ଜୀବନ ସହିତ ଫସଲକୁ ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀ କୂଳ ହତାଶ ହୋଇଯାଉଛନ୍ତି। ଏବଂ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଦେଖନ୍ତୁ ଏଇ ଯେଉଁ ପାହାଡ଼ି ଇଲାକା ରହିଛି, ଏ ପାହାଡ଼ି ଇଲାକାରେ ହାତୀ ରହୁଛନ୍ତି, ଏବଂ ସନ୍ଧ୍ୟା ହେଲେ ଗର୍ଜନ କରୁଛନ୍ତି। ଯେଉଁ ଗାଁ ଗହଳିର ଲୋକମାନେ ଅଛନ୍ତି, ତାହା ରହିବା ପାଇଁ ବିପଦ ସମ୍ମୁଖରେ ପଡ଼ୁଛନ୍ତି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଯେଉଁ ଚାଷୀମାନେ ଅଛନ୍ତି, କ'ଣ କ୍ଷୟକ୍ଷତି ହେଉଛି, ଏବଂ ଚାଷୀମାନେ ଯେଉଁ କ୍ଷୟକ୍ଷତି ହେଉଛି ତା'ର ଉପକାର ପାଇପାରୁଛନ୍ତି ନା ନାହିଁ, ଏବଂ ବନ ବିଭାଗ କ'ଣ କରୁଛି, ତାହା ସବୁ ତମାମ ପ୍ରଶ୍ନ ଉଠୁଛି। ଏବଂ ଆମେ ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି କେତେ ଦିନ ହେଲାଣି ହାତୀ ଅଛନ୍ତି, ଏବଂ ହାତୀ ଏ ଅଞ୍ଚଳରେ ସବୁ କ'ଣ କ'ଣ କ୍ଷତି କରୁଛନ୍ତି? ଏଠି ଆଜ୍ଞା 4-5 ମାସ ହେବ ହାତୀ ଆସିଲାଣି ଆମ ପାଖାପାଖି। ଆମ 3ଟି ପଞ୍ଚାୟତରେ ଦଲକ, ହନୁମାନପୁର, ତାଳପଦା ପଞ୍ଚାୟତରେ ହାତୀ ଉପଦ୍ରବ ଚାଲିଛି, ବହୁତ ପ୍ରକାର କ୍ଷୟକ୍ଷତି ହେଉଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ତେଣୁ ବନ ବିଭାଗ ଜଗୁଛନ୍ତି କିନ୍ତୁ ସଫିସିଏଣ୍ଟ ନୁହଁ, ଯେଉଁଟାକି ଆମର କ୍ଷତି ସହି ସହି ଚାଲିଛୁ ଆଉ। କହିବାକୁ ଗଲେ ହାତୀ ଉପଦ୍ରବ ପାଇଁ ସରକାର ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁ ବ୍ୟବସ୍ଥା ଆଜ୍ଞା, ସିଏ ଗୋଟିଏ ଗାଡ଼ି ବୋଲୁଛି, ସେ ବାଣ ଫାଣ କେଉଁଠି କେମିତି କ'ଣ ଗୋଟେ ଫଟୋ ଫୁଟେଇ ଦେଉଛି, ସେ ପୁଣି ତ ଜଙ୍ଗଲରେ ରହୁଛନ୍ତି, ତା ଦେହରେ ପୁଣି ସନ୍ଧ୍ୟା ହେଲେ ପୁଣି ଆସୁଛନ୍ତି। ଏବେ ଚାଷୀ କୂଳ କେତେ ହତାଶ ଅଛନ୍ତି? ଚାଷୀ କୂଳ ବହୁତ ହତାଶ, ସେ ଆଉ କେହି ଧାନ ଆମ ଯାହା ତ ଗଲାଣି ଗଲାଣି, ଫସଲ ବି ଶେଷ ହେଲାଣି। ଏବଂ ଯାହା କହିବାକୁ ଥିଲା କି ଚାଷୀ କୂଳ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, କାରଣ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହେଉଛି, ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛନ୍ତି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯେଉଁଭଳି ଭାବରେ ଚାଷୀଙ୍କର ଧାନ ନଷ୍ଟ ହେଉଛି, ଏବଂ ହାତୀ ଉପଦ୍ରବ କରୁଛି, ବନ ବିଭାଗ ସେଭଳି ଆବଶ୍ୟକୀୟ ପଦକ୍ଷେପ ନେଉନି, ଯାହାଫଳରେ ଚାଷୀ କୂଳ ଦିନକୁ ଦିନ ହତାଶ ହେବାର ଲାଗିଛନ୍ତି, ଏବଂ ନିଜର ଜୀବିକା ହରାଇବାର ଲାଗିଛନ୍ତି। ଆମେ ସିଧାସଳଖ ପୁଣି ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ଚାଷୀ କେତେ ଦିନ ହେଲାଣି ଆସିଛି, ଆପଣ କ'ଣ ଚାଷ କରିଛନ୍ତି? ଆଜ୍ଞା, 10-15 ଦିନ ହେଇଗଲା ନା ହାତୀ ଆସିସାରିଲାଣି। ଆଜ୍ଞା, ହେଲେ ସବୁ ଝରଣମାଳ, ଆମ ଯେଉଁ ନାଲମର ଝରଣମାଳ ଯେତେ ସବୁ ଧାନ ସବୁ ମାଡ଼ିକିରି କୁଚକୁଚା କରିସାରିଲାଣି, ସବୁ ଖାଇଦେଉଛି। ଆପଣଙ୍କର କେତେ କ୍ଷତି ହେଇଛି? ମୋର ତ ଆଜ୍ଞା ବଡ଼, ଚାଲନ୍ତୁ ଫଟ କରିବ କି ଦେଖିବ, ଦେଖିଲାଠୁ ଯାଇକି ଜାଣିବ, ସେଟା ନ ଦେଖିଲେ କ'ଣ ଜାଣିବ, କିନ୍ତୁ ଆପଣ ଚାଲନ୍ତୁ ଦେଖିବେ, ଦେଖନ୍ତୁ ନ ଦେଖନ୍ତୁ ମୁଁ ଆପଣଙ୍କୁ ଇଏ କରିବି। କ'ଣ କ'ଣ ଚାଷ କରନ୍ତି? ଆଜ୍ଞା, କ'ଣ କ'ଣ ଚାଷ କରନ୍ତି? ମୁଁ ଚାଷ ଆଜ୍ଞା ଧାନ, ବାଇଗଣ, ଟମାଟର ସବୁ 12 ଜାତି ଚାଷ କରୁଛି, ବର୍ତ୍ତମାନ ବି କରୁଛି, ହେଲେ ବର୍ଷ କରିଛି ଆଜ୍ଞା, ଧାନ ଫସଲ ବି ମାଡ଼ି ରହିଛି। ଏବଂ ଦେଖନ୍ତୁ ଯେଉଁ କେଉଁଭଳି ଭାବରେ ଚାଷୀଙ୍କର କ୍ଷୋଭ ରହୁଛି କି ଆମ ବିଲକୁ ଦେଖନ୍ତୁ କେତେ ମାତ୍ରାରେ କ୍ଷତି ହୋଇଛି, ତାହା ମଧ୍ୟ ଦେଖାଇବା ପାଇଁ ଇଏ କରୁଛନ୍ତି। ଏବଂ ଯାହା କହିଲେ ଚାଷୀକୁ କ୍ଷତିପୂରଣ ମିଳୁନଥିବା ଯାହା ହେଲା ଚାଷୀମାନେ ମଧ୍ୟ ଅଭିଯୋଗ କରନ୍ତି। ଆଜ୍ଞା, ଏଠି କେତେ ଦିନ ହେଲାଣି ହାତୀ ଉପଦ୍ରବ କରୁଛି, ଏବଂ ହାତୀ ଉପଦ୍ରବରେ ଯେଉଁ କ୍ଷୟକ୍ଷତି ହେଉଛି ତାହା ବନ ବିଭାଗ ଆକଳନ କରୁଛି ନା ନାହିଁ, ଏବଂ ଆପଣଙ୍କୁ କ'ଣ କ୍ଷୟକ୍ଷତିର ମିଳୁଛି? 3-4 ମାସ ହେଲାଣି ସାର୍ ସବୁ ନଷ୍ଟ କରୁଛି, ଆଉ ଯାହା ଆମକୁ ଅର୍ଡ଼ର ହେଉଛି ତାହା କିଛି ଆସୁନି। ଆମ ସରପଞ୍ଚ ବାବୁ ଦେଇଥିଲେ 10,000 ଟଙ୍କା ସାହାଯ୍ୟ, ଆଉ କିଛି ପଇସା ପତ୍ର ବିଶେଷ ଆସିଲାଣି, ଆଉ ଏବେ ସରକାରୀ ଆମ କଥା କିଛି ବୁଝୁନାହାନ୍ତି, ଆମ ନଷ୍ଟ କରୁଛନ୍ତି ଏଇ ଆମ ଏଲିକାରେ ହାତୀ ରହିକିନା। ବେଳ ବୁଡ଼ିଗଲେ ଆମେ ଘରେ ଶୋଇପାରୁନୁ, ଆଉ ଆମେ ଜଗିକିନା ବାଡ଼ି ଠାଙ୍ଗୁରି ରହିକିନା କେତେ ଜଗିବୁ? ଆପଣ କହୁଛନ୍ତି କ'ଣ କ'ଣ ପଦକ୍ଷେପ ନେଉଛି? ଏ ବନ ବିଭାଗର କିଛି ପଦକ୍ଷେପ ନେଉନାହାନ୍ତି, ତେଣୁ ଆପଣଙ୍କୁ ସେଇଥିପାଇଁ ଆମେ ଜଣାଉଛୁ, କିନ୍ତୁ ଆର କିଛି ସମାଧାନ କରନ୍ତୁ, ନହେଲେ ଆମେ ସାର୍ ବହୁତ କ୍ଷତିଗ୍ରସ୍ତରେ ପଡ଼ିଲୁ ନା, ଚାଷୀ କୂଳ କାନ୍ଦୁଛନ୍ତି। ଏହିପରି ସରକାର ଆମର କଥା କିଛି ଆପଣ ବୁଝୁନାହାନ୍ତି, କିନ୍ତୁ ଏମିତି ଆମର ଜନମାନେ ସବୁ କାନ୍ଦିବାର ଚାଲିଛି। ଏବେ ଚାଷୀ ହାତୀ ଘୋଡ଼େଇବା ପାଇଁ ବନ ବିଭାଗ କ'ଣ ସବୁ କଲେ ହାତୀ ଘୋଡ଼େଇବ ବୋଲି ଭାବୁଛନ୍ତି? ସିଏ ସାର୍ ଖାଲି ଫରେଷ୍ଟର ଆସୁଛନ୍ତି, ଗାଡ଼ି ଧରିନା ବୁଲୁଛନ୍ତି, ତେଣୁ କେତେବେଳେ ବାଣଟେ ବାଣି ଦେଉଛି, କେତେବେଳେ ଇଏ କରିଦେଉଛି, ତ ଯାଇନା ଥିନା ଚୁପଚାପ ହେଇ ବସୁଛି, କିନ୍ତୁ ସେ ସନ୍ଧ୍ୟା ହେଇଗଲେ ଆସୁଛନ୍ତି ଭାରି ହାତୀ ମହାପୁରୁ ଆମ ଘର ପାଖକୁ, କିନ୍ତୁ ଧାନ ଖାଇକିନା ନଷ୍ଟ କରିଦେଉଛନ୍ତି।
ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେଉଁ ଏଠିକାର ରହିଛନ୍ତି ପରିବେଶବିତ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କି ଏଠି କିଭଳି ଭାବରେ ହାତୀ ଲୋକଙ୍କର ନଷ୍ଟ କରୁଛି ଏବଂ ହାତୀ ନଷ୍ଟ କଲା ପରେ ବନ ବିଭାଗ କଥା ଶୁଣୁଛି କି ନାହିଁ ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରୁଛି ତା ନେଇ ମଧ୍ୟ ଆମେ ଏକ ପ୍ରଶ୍ନ କରିବୁ। ଏକ ଆଜ୍ଞା ଏଠି ବନ ବିଭାଗ କ'ଣ ପଦକ୍ଷେପ ନେଉଛି ଏବଂ ଗ୍ରାମବାସୀମାନଙ୍କୁ ସହଯୋଗ କରୁଛି ନା ନାହିଁ ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ହାତୀ ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି? ଆପଣ ଯେହେତୁ ଏ ଅଞ୍ଚଳ ଜଣେ ପରିବେଶ ଆପଣ ଜଡ଼ିତ ହାତୀ ମଣିଷ ଲଢ଼େଇ ଦିନକୁ ଦିନ ଲାଗିଛି ଏବଂ ବନ ବିଭାଗ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ତାହା ନେଉଛି ନା ନାହିଁ? ନାଇଁ, ନେଉଛି ଯାହା ଯେ ପର୍ଯ୍ୟାପ୍ତ ପରିମାଣ ନୁହଁ, ସେ ନେଉଛି। ଏଠି ଦେଖନ୍ତୁ, ଏଇ ଯେଉଁ ଗେଟ୍ ପାଖରେ ମୋର ଗୋଟେ ସାନ ଭାଇ ସୁରେଶ, ତା'ର ହାତୀ ତା ଘରଟା ଭାଙ୍ଗିଦେଲା। ବନ ବିଭାଗ ବାଲା ଆସିଲେ ସବୁ ଆସିଲେ, ଯଦି ବା ସାହାଯ୍ୟ ଦେଲେ, ସେ ସାହାଯ୍ୟଟା ବେଶୀ ବହୁତ ଦିନ ପରେ ସାହାଯ୍ୟଟା ହେଉଛି ଏବଂ ତା'ର ଘର ଖଣ୍ଡ ଭାଙ୍ଗିଯାଇଛି। ଘର ଖଣ୍ଡ ଦେବା ପାଇଁ ଆମ ସରପଞ୍ଚ ଯାଇକି ସେଠି ମାନେ ପ୍ରତିବାଦ କରିଦେଇଛି, ମାନେ ଉତ୍ଥାପନ କରିଦେଇଛି ଏବଂ ଘର ଖଣ୍ଡେ ଆସିଛି ଲିଷ୍ଟରେ, ପାଇପାରିନି। ବନ ବିଭାଗ ଚେଷ୍ଟା କରୁଛି, ହେଲେ ପର୍ଯ୍ୟାପ୍ତ ପରିମାଣ ନୁହଁ। ରେଞ୍ଜର ସେଦିନ ରାତିରେ ମୋତେ ଫୋନ୍ କଲେ ଯେ ପୂର୍ଣ୍ଣ, ଆଉ ଦେଖନ୍ତୁ ସେଠି ତାର ଟାଣା ହେଇଛି ଏବଂ ଯେଉଁ ହାତୀ ଗୁଡ଼ା ମରିଯିବେ। ପୁଣି ଲୋକମାନଙ୍କୁ ଯେତେବେଳେ ମୁଁ କନଭିନ୍ସ କଲି, ଲୋକମାନେ କହିଲେ ନା ଆଜ୍ଞା, ହାତୀ ତ ଆମର ତ ବାହାରା ସବୁ ନଷ୍ଟ କରିଦେଲା, ତେଣୁ ବାହାରା ଗୁଡ଼ା ମରିଯାଆନ୍ତୁ। ତେଣୁ ଗୋଟେ ପାଖେ ରହିଲା ଲୋକମାନଙ୍କର ବାହାରା ମରିବା ବା ହାତୀ ମରିବା, ଅନ୍ୟ ପାଖେ ରହିଲା ବନ ବିଭାଗ ତାକୁ ସାହାଯ୍ୟ କରିବା। କ'ଣ ଗୋଟିଏ କଥା ହେଲା, ଯଦି ଆମେ ସମସ୍ତେ ସଚେତନ ହେବା, କି ବନ ବିଭାଗ, କି ଆମ ଗ୍ରାମବାସୀ, କି ଚାଷୀକୂଳ, ସମସ୍ତେ ଆମେ ଏକ ମନ ଏକ ପ୍ରାଣରେ ସବୁ ହାତୀଗୁଡ଼ିକ ଅନ୍ୟତ୍ର ଘୋଡ଼େଇ ଦେବା, ହୁଏତ ଆମ ଅଞ୍ଚଳର ଯେଉଁ ଫସଲ ଗୁଡ଼ିକ ଅଛି, ମାନେ ଆପଣ ଦେଖନ୍ତୁ ଏଠି ବାଇଗଣ ଫସଲ ହୁଏ, ଏଠି ଆଳୁ ଫସଲ ହୁଏ, ଏଠି ଧାନ ଫସଲ ହୁଏ, ଏଠି କଦଳୀ ଫସଲ ହୁଏ, ଯେଉଁ ଫସଲ ଗୁଡ଼ିକ ହାତୀ ନଷ୍ଟ କରେ, ଯଦି ଆମେ ସେଗୁଡ଼ିକ ନଷ୍ଟ ହୋଇଯାଏ, ତାହେଲେ ଚାଷୀକୁଳ ଆଜ୍ଞା ମୁଁ ଅନୁଭବ କରିବାରେ ସେମାନେ ବେସରା ହୋଇଯିବେ, ଚଳିବେ କିପରି, ରୋଜଗାର କେଉଁଠୁ କରିବେ? ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ବନ ବିଭାଗ ନିଶ୍ଚିତ ଭାବରେ ଏଥିପାଇଁ ସତର୍କ ରହି ହାତୀ ଘୋଡ଼ାନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଲୋକ ଏଠି ଆପଏଣ୍ଟମେଣ୍ଟ କରୁଥିବେ, ଲୋକାଲ ଲୋକକୁ, ଯେଉଁମାନେ କି ହାତୀ ଘୋଡ଼େଇ ପାରିବେ। ଏବଂ ଦେଖନ୍ତୁ, ଯାହା ଥିଲା ଲୋକମାନଙ୍କର କ୍ଷୋଭ ଥିଲା କି ଗୋଟିଏ ପକ୍ଷରେ ହାତୀ ଘୋଡ଼ିବାରେ ବନ ବିଭାଗ ବିଫଳ ହେଉଛି ଏବଂ ଆବଶ୍ୟକୀୟ ସଂଖ୍ୟକ ପଦକ୍ଷେପ ନେଇପାରୁନି, ଅନ୍ୟ ପକ୍ଷରେ କହିବାକୁ ଗଲେ ଚାଷୀଙ୍କର ଯେଉଁ କ୍ଷତି ହେଉଛି ତାହା କ୍ଷତିପୂରଣ ମିଳିପାରୁନି, ତେଣୁ ଚାଷୀଙ୍କର ଦାବି ରହୁଛି କି ଆଗାମୀ ଦିନରେ ହାତୀକୁ ଘୋଡ଼ା ଯାଉ ଏବଂ ଚାଷ ସୁରୁଖୁରୁରେ କିଭଳି ଭାବରେ କରିବେ ଏବଂ ଚାଷୀ କୂଳର କିଭଳି ଉନ୍ନତି ହେବ ତା ଦିଗରେ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।